Hello friend, good morning Odisha. ସକାଳର ବହୁତ ଗୁଡ଼ିଏ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା ସେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ। ତା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପିଏମ୍ କିଷାନ ପାଇଁ ବଡ଼ ଅପଡେଟ୍। ପିଏମ୍ କିଷାନ ଅକ୍ଟୋବର ଏଥର ଦୁଇ ନୁହେଁ, ଖାତାକୁ ଆସିବ 6000 ଟଙ୍କା। କିନ୍ତୁ ଚାଷୀଙ୍କୁ ଜଲ୍ଦି କରିବାକୁ ପଡ଼ିବ ଗୋଟିଏ କାମ। ପିଏମ୍ କିଷାନ ଯୋଜନା ଦିନକୁ ଦିନ ପରେ ମିଳିବ ପିଏମ୍ କିଷାନ ଟଙ୍କା। ଅକ୍ଟୋବର 5 ତାରିଖରେ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟ 30 ଲକ୍ଷରୁ ଅଧିକ ଚାଷୀଙ୍କୁ ଆକାଉଣ୍ଟକୁ ଯିବ 2000 ଲେଖିଏ ଟଙ୍କା। ପିଏମ୍ କିଷାନ ଯୋଜନା। ଯଦି ଆପଣଙ୍କ ନିଜେ ପିଏମ୍ କିଷାନ ସମାଧିରେ ହିତାଧିକାରୀ, ତେବେ ଏହି ଖବର ଆପଣମାନଙ୍କୁ ଖୁସି କରିଦେବ। କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି। ପିଏମ୍ କିଷାନ ଯୋଜନା ସରକାରଙ୍କ ନବରାତ୍ରି ସମୟରେ ଦେଶର 9 କୋଟି ଚାଷୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରିବେ। ପ୍ରଧାନମନ୍ତ୍ରୀ କିଷାନ ଧୀରେ 18ତମ କିସ୍ତି ରିଲିଜ୍ ତାରିଖ ସରକାରଙ୍କ ଘୋଷଣା କରିଛନ୍ତି। ଏହି କ୍ରମର ଓଡ଼ିଶା 30 ଲକ୍ଷରୁ ଅଧିକ ଚାଷୀଙ୍କୁ ଆକାଉଣ୍ଟକୁ ଯିବ 2000 ଲେଖିଏ ଟଙ୍କା। ପିଏମ୍ କିଷାନ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମାଧିରେ ୱେବସାଇଟ୍ ଅନୁଯାୟୀ, ପ୍ରଧାନମନ୍ତ୍ରୀ ଅକ୍ଟୋବର 5ରେ କୃଷକଙ୍କ ପାଇଁ 18ତମ କିସ୍ତି ରିଲିଜ୍ କରିବେ। ଏହି ଯୋଜନା ଅଧୀନରେ ଦେଶର ଗରିବ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ଯୋଜନା ଏହି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଏହି କିସ୍ତି ପ୍ରତିଙ୍କୁ 2000 ଟଙ୍କା ତିନି କିସ୍ତିରେ ଦିଆଯାଇଛି। ପିଏମ୍ କିଷାନ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମାଧିରେ ଯୋଜନା 2019ରେ ସରକାରଙ୍କ ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ପ୍ରାପ୍ତ ଟଙ୍କା ସିଧାସଳଖ ଚାଷୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ପିଏମ୍ କିଷାନର ସମସ୍ତ ହିତାଧିକାରୀଙ୍କ କୃଷକମାନଙ୍କ ପାଇଁ ଇ-କେୱାଇସି କାର୍ଯ୍ୟ କରିବା ଆବଶ୍ୟକ। ପିଏମ୍ କିଷାନ ଯୋଜନା ଅନେକ କୃଷକ ସେମାନଙ୍କ ପାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନଥିଲେ, ଯେଉଁଥିପାଇଁ ସେମାନେ ପୂର୍ବ ଦୁଇଟି କିସ୍ତି ପାଇଁ ଟଙ୍କା ପାଇ ନାହାନ୍ତି। ବର୍ତ୍ତମାନ 18ତମ କିସ୍ତିରେ ସରକାରଙ୍କ 2000 ଟଙ୍କା ବଦଳରେ 6000 ଟଙ୍କା ଚାଷୀଙ୍କୁ ହସ୍ତାନ୍ତର କରିବେ। ଅନେକ କୃଷକ କେୱାଇସି କରିନଥିଲେ। ଗତ ଦୁଇ କିସ୍ତିରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇନାହିଁ। ଯଦି ସେମାନଙ୍କ ଏଥର କେୱାଇସି କରନ୍ତି, 18ତମ କିସ୍ତିରେ 6000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଜମା ହେବ। ପିଏମ୍ କିଷାନ ଅପଡେଟ୍। ଏହା ବ୍ୟତୀତ ବୈଷୟିକ କାରଣ ହେତୁ ହୋଇପାରେ। ଯଦି କିସ୍ତି ଆସିନାହିଁ, ତେବେ ଆପଣଙ୍କ ନିକଟତମ ଏଓ ସହିତ ଯୋଗାଯୋଗ କରିପାରିବେ ଏବଂ ଏହି ସମସ୍ୟାର ସମାଧାନ ଖୋଜି ପାରିବେ। ସେମାନଙ୍କର କେତେ କିସ୍ତି ବାକି ଅଛି? ସମସ୍ତଙ୍କ କିସ୍ତି ଏକାଥରକେ ରିଲିଜ୍ ହେବ। ପିଏମ୍ କିଷାନ